ଏହି ସାଧାରଣ କଥାକୁ ଜାଣିବା ନିହାତି ଦରକାର। ଜାଣନ୍ତୁ କେଉଁ ଜିନିଷରେ ଗୋଡ଼ ବାଜିଲେ ହେବେ ମହାପାପର ଭାଗିଦାର। ଅଜାଣତରେ ବେଳେବେଳେ ଆମ ଗୋଡ଼ କୌଣସି ଜିନିଷ ଉପରେ ବାଜିଥାଏ, ହେଲେ ଆମେ ଏଥିପ୍ରତି ଧ୍ୟାନ ଦେଇନଥାଉ। ଶାସ୍ତ୍ର ଅନୁସାରେ ଏହି ଜିନିଷରେ ଗୋଡ଼ ବାଜିଲେ ମହାପାପ ସହ ସମାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ସବୁ କ'ଣ। ଜଳ। ଶାସ୍ତ୍ର ଅନୁଯାୟୀ ଜଳ ହେଉଛି ମା ଗଙ୍ଗାଙ୍କ ରୂପ, ଯିଏକି ମହାଦେବଙ୍କ ଜଟାରୁ ଆବିର୍ଭାବ ହୋଇଥିଲେ। ତେଣୁ ଜଳ ଥିବା ପାତ୍ରକୁ କେବେ ହେଲେ ଗୋଡ଼ ଲଗାନ୍ତୁ ନାହିଁ କି ଗୋଇଠା ମାରି ଅପମାନ କରନ୍ତୁ ନାହିଁ। ଏଭଳି କଲେ ମାତା ଗଙ୍ଗା କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କର ଏହି ଭୁଲ ପାଇଁ ଆପଣଙ୍କୁ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଅଗ୍ନି। ଅଗ୍ନି ହେଉଛନ୍ତି ସକଳ ଶକ୍ତିର ଆଧାର। ହିନ୍ଦୁ ଶାସ୍ତ୍ରରେ ଅଗ୍ନିଙ୍କ ପାଇଁ ସ୍ୱତନ୍ତ୍ର ପୂଜାବିଧି ରହିଛି। ଯେହେତୁ ଅଗ୍ନି ହେଉଛନ୍ତି ଦେବତା, ତେଣୁ ଏହାକୁ ଗୋଡ଼ରେ ମାରନ୍ତୁ ନାହିଁ କିମ୍ବା ଆଘାତ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ମହାପାପ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଭାତ ହାଣ୍ଡି। ଭାତ ହାଣ୍ଡିରେ ଗୋଡ଼ ମାରିବା ଆଦୌ ଉଚିତ ନୁହେଁ, କାରଣ ମାତା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ଅନେକଙ୍କ ଘରେ ଭାତ ହାଣ୍ଡି ପୂଜା ହେଉଥିବାର ମଧ୍ୟ ନଜିର ରହିଛି। ଅନ୍ନର ଅପମାନ ହେଉଛି ମା ଲକ୍ଷ୍ମୀଙ୍କ ଅପମାନ, ତେଣୁ ଗୋଇଠା ମାରିବା ତ ଦୂରର କଥା, ଭୁଲରେ ମଧ୍ୟ ଭାତ ହାଣ୍ଡିରେ ଗୋଡ଼ ବାଜିବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଶିଶୁ। ଶିଶୁଙ୍କ ଦେହରେ ସ୍ୱୟଂ ଭଗବାନ ବିରାଜମାନ କରିଥାନ୍ତି ବୋଲି ମାନ୍ୟତା ରହିଛି। ପିଲାମାନଙ୍କ ଭିତରେ କୌଣସି ଖରାପ ପାପ ଓ ଖରାପ ଚିନ୍ତାଧାରା ନଥାଏ, ସେମାନେ ଭଗବାନଙ୍କ ପରି ପବିତ୍ର ହୋଇଥାନ୍ତି। ତେଣୁ ପିଲାଙ୍କ ଦେହରେ ଭୁଲରେ ମଧ୍ୟ ଗୋଡ଼ ବଜାନ୍ତୁ ନାହିଁ। ଗୋମାତା। ହିନ୍ଦୁ ଧର୍ମରେ ଗାଈଙ୍କୁ ଗୋମାତା ବୋଲି କୁହାଯାଇଥାଏ, ଆମେମାନେ ତାଙ୍କୁ ପୂଜା କରିଥାଉ। ତେଣୁ କେବେ ହେଲେ ଗୋମାତାଙ୍କୁ ଗୋଡ଼ ଲଗାନ୍ତୁ ନାହିଁ କିମ୍ବା କ୍ରୋଧରେ ତାଙ୍କୁ ଗୋଇଠା ମାରନ୍ତୁ ନାହିଁ, ବହୁ କ୍ଷତି ସହିବାକୁ ପଡ଼ିପାରେ।